କୁହାଯାଏ ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ଏମିତି 5 ଜଣ ଅଛନ୍ତି ଯିଏ ଆଜି ବି ଜୀବିତ। 1000 ବର୍ଷ ପର୍ଯ୍ୟନ୍ତ ସେ ଆମ ସହ ରହିଛନ୍ତି। ନମ୍ବର 1 ଅଶ୍ୱତ୍ଥାମା। ଭଗବାନ ଶ୍ରୀକୃଷ୍ଣଙ୍କ ଅଭିଶାପ ଯୋଗୁଁ ଅଶ୍ୱତ୍ଥାମା ଆଜି ବି ଜୀବିତ। କୁହାଯାଏ ମଧ୍ୟପ୍ରଦେଶ ଜଙ୍ଗଲରେ ଅଶ୍ୱତ୍ଥାମା ଘୁରି ବୁଲୁଛି। ନମ୍ବର 2 ଭଗବାନ ପରଶୁରାମ, ଯାହାଙ୍କୁ ମହାଦେବଙ୍କ ଠାରୁ ଅମରବର ପ୍ରାପ୍ତ ହୋଇଥିଲା। ନମ୍ବର 3 ବିଭୀଷଣ, ଯାହାଙ୍କୁ ସ୍ୱୟଂ ଭଗବାନ ରାମଚନ୍ଦ୍ର ଅମରବର ଦେଇଥିଲେ। କୁହାଯାଏ ପ୍ରତ୍ୟେକ ଦିନ ମଧ୍ୟରାତ୍ରିରେ ବିଭୀଷଣ ପୁରୀ ଆସନ୍ତି ଜଗନ୍ନାଥ ଦର୍ଶନ ପାଇଁ। ନମ୍ବର 4 କୃପାଚାର୍ଯ୍ୟ। କୃପାଚାର୍ଯ୍ୟ ବହୁତ ବଡ଼ ତପସ୍ୱୀ ଥିଲେ, ସେଥିପାଇଁ ତାଙ୍କୁ ସବୁ ଦେବତାଙ୍କ ଠାରୁ ଅମରବର ପ୍ରାପ୍ତ ହୋଇଥିଲା। ନମ୍ବର 5 ହନୁମାନ। ହନୁମାନଙ୍କୁ ମାତା ସୀତା ଅମରବର ଆଶୀର୍ବାଦ ଦେଇଥିଲେ। ମାନ୍ୟତା ଅଛି ଆଜି ବି ରାମଚନ୍ଦ୍ର ମାନସ ହେଲେ ହନୁମାନ ଅଜ୍ଞାତ ବେଶରେ ଆସନ୍ତି। ସେଥିପାଇଁ ପରା ହନୁମାନଙ୍କୁ କଳିଯୁଗର ପ୍ରତ୍ୟକ୍ଷ ଠାକୁର କୁହାଯାଏ। ଈଶ୍ୱର ସମସ୍ତଙ୍କ ମଙ୍ଗଳ କରନ୍ତୁ। ରାଧେ ରାଧେ।